ନାଲିଆ ଓଠକୁ କାଳିଆ କାଜଲ। ନାଲିଆ ଓଠକୁ କାଳିଆ କାଜଲ, ନାଲିଆ ଓଠକୁ କାଳିଆ କାଜଲ, ଟିକିଲିଟା ତମ ନେଳି। ମୁନିଆ ହିଲ୍ ବି ତମ ମୁହଁ ପରି, ମୁନିଆ ହିଲ୍ ବି ତମ ମୁହଁ ପରି ଫଟଉଛି ଆମ ଗଳି। ସେଓ ପରି ଗାଲ କମର 24, ସେଓ ପରି ଗାଲ କମର 24, ଆଖିରେ ତମର ନିଆଁ। ଆମ ରାସ୍ତା ଆଡ଼େ କ୍ରସ୍ କର ଯେବେ ଡେଢ଼ ଗଛ ହୁଏ ଠିଆ। ଆଖି ଡୋଳା ତମ AK-47, ଆଖି ଲୁହ ମହାନଦୀ। ତାରିଫ କରିବି ଆହୁରି ତମର 5000 ଦବ ଯଦି। ଆଉ 4 ଲାଇନ୍ ଦମ୍ଭ ତାରିଫ କରୁଛି, ଆଉ 5000 ରେଡି କର। ସୁନେଲି ଚାହାଣୀ ରଙ୍ଗୀନ ହୃଦୟ, ସୁନେଲି ଚାହାଣୀ ରଙ୍ଗୀନ ହୃଦୟଟା ଇନ୍ଦ୍ରଧନୁ। ଥିଲ ହୃଦୟରେ ଅଛ ହୃଦୟରେ, ଜୀବନି କେବେ ମୋ ମନୁ। ଭାବୁଛ ପ୍ରେମରେ ପାଗଳ ହେଇଗଲେ କି? ହେସ୍, ପ୍ରେମରେ ପାଗଳ ହେଇନି ମ। ଦମ୍ଭ ତାରିଫ କଲେ କାଳେ କିଛି ମିଳିଯିବ, ସେଇ ଆଶାରେ ତାରିଫ କରୁଛି, ଆଉ କିଛି ଭାବିବନି। ଥ୍ୟାଙ୍କ ୟୁ।